ବିବାହ ପାଇଁ ଯବାନଙ୍କୁ ଏୟାରଲିଫ୍ଟ। ଜାମ୍ମୁ କାଶ୍ମୀରର ଏଲ୍ଓସିରେ କାର୍ଯ୍ୟରତ ବିଏସ୍ଏଫ୍ ଯବାନଙ୍କୁ ବାହାଘର ପାଇଁ କରାଗଲା ଏୟାରଲିଫ୍ଟ। ପ୍ରବଳ ତୁଷାରପାତ ଯୋଗୁଁ ଜାମ୍ମୁ କାଶ୍ମୀରରେ ରହିଯାଇଥିଲେ ଢେଙ୍କାନାଳ ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଆଦିପୁରା ଗାଁର ବିଏସ୍ଏଫ୍ ଯବାନ ନାରାୟଣ ବେହେରା। ନାରାୟଣଙ୍କର ବାହାଘର ଏପ୍ରିଲ 28 ତାରିଖରେ ଧାର୍ଯ୍ୟ ହୋଇଥିଲା, କିନ୍ତୁ ପ୍ରବଳ ତୁଷାରପାତ ଯୋଗୁଁ ଆସିପାରିନଥିଲେ ନାରାୟଣ। ପରେ ନାରାୟଣଙ୍କ ବାହାଘର ତାରିଖ ଘୁଞ୍ଚା ଯାଇ ମେ 2 ତାରିଖକୁ ଧାର୍ଯ୍ୟ କରାଗଲା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ନାରାୟଣଙ୍କୁ ଜରୁରୀକାଳୀନ ଭାବେ ଶ୍ରୀନଗର ଯାଏ ଏୟାରଲିଫ୍ଟ କରାଯାଇଥିଲା। ମୁଁ ଫାଷ୍ଟ ଥିଲି, ମାସେ ପୂର୍ବରୁ ହିଁ ଦେଇଥିଲି ଛୁଟିର ଆବେଦନ କରିଥିଲି। ଛୁଟି ଆବେଦନ କଲା ପରେ ଆମର ଫାଷ୍ଟ ପ୍ରିୟରିଟି ଦିଆଯାଏ ରାସ୍ତାକୁ। ରାସ୍ତା ଯେହେତୁ ଅଧିକ ତୁଷାରପାତ ଥିଲା, ରାସ୍ତା ଖୋଲିବା ଅସମ୍ଭବ ଥିଲା। 26 ତାରିଖ ରାସ୍ତା ଆମର ଖୋଲିନଥିଲା। ତା ପରବର୍ତ୍ତୀ ବି ଆମେ କ'ଣ କଲୁ ନା, ବିଏସ୍ଏଫ୍ରେ ଯେତେକ ଆମ ସିଓ ସାହେବଙ୍କୁ ଧରିକି IG ସାହେବ ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାଗଲା, ସେ ସାରେ ଆମର ଏତେ ପ୍ରୋବ୍ଲେମ୍ ହେବାକୁ ଯାଉଛି, ଲାଷ୍ଟ ଶେଷ ସମୟରେ ଏୟାରଲିଫ୍ଟ ସାହାଯ୍ୟରେ ମୋତେ ହିଁ ଆଣିଥିଲେ ଶ୍ରୀନଗର। ଶ୍ରୀନଗରରୁ ସେଠୁ ମୁଁ ମୋ ଘରକୁ ଆସିଲି। ଘରେ 28 ତାରିଖ ଯେହେତୁ ବାହାଘର ଥିଲା, ବାହାଘର ହୋଇପାରିଲାନି, 2 ତାରିଖ ମୋର ବାହାଘର ଅଛି। ମୁଁ ନିଜେ ବି ଖୁସି ଅଛି। ମୋ ତରଫରୁ ହିଁ ମୋ ବିଏସ୍ଏଫ୍ର ସିଓ ସାହେବଙ୍କୁ ନେଇକି ଆଇ ସାହେବ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। 4 ବର୍ଷ ହେବ ନାରାୟଣ ବିଏସ୍ଏଫ୍ରେ କାର୍ଯ୍ୟରତ। ପୁଅ ଗାଁରେ ପହଞ୍ଚିବା ପରେ ଘରେ ଖୁସିର ଲହରୀ, ବାଉଁଶ ପୋତା ଚାଲିଛି, ଟେଣ୍ଟ ବନ୍ଧା ଚାଲିଛି, ବାହାଘର ପାଇଁ ଜୋରଦାର ପ୍ରସ୍ତୁତି। ପୁଅ ଦେଶ ସେବା କରୁଛି, ଦେଶ ସେବା ଆଗେ, ବାହାଘର ପଛେ ବୋଲି କହିଛନ୍ତି ପରିବାର ଲୋକେ। ପୁଅର ଦେଶ ସେବାକୁ ନେଇ ଗର୍ବିତ ପୁରା ପରିବାର ଓ ଗାଁ ଲୋକେ। ଜଣେ ଜାମ୍ମୁରେ ଥିଲେ, ସେ ବର୍ଫ ରାସ୍ତାରେ ହେଲା ଯେ ଆସିପାରିଲେନି, ଏମର୍ଜେନ୍ସି ଗାଡ଼ିରେ ଆସିଲେ, ଆସିକିରି 2 ତାରିଖକୁ ପ୍ରସ୍ତାବ ହେଲା। ହଁ, ଖୁସି ଅଛୁ ଆଉ ଆମେ ବି ବହୁତ ଖୁସି। ବାହାଘର ତ ଆସିଲେ ତ ପହଞ୍ଚିଲେ ଯେ 7 ବେଳକୁ, ଆଉ ବାହାଘର 28 ହେଇଥାନ୍ତା, ତାପରେ 2 ତାରିଖରେ ମୁଞ୍ଚିଛି 2 ତାରିଖକୁ। ବହୁତ ଖୁସି ଅଛୁ, ଗର୍ବ ବି ବହୁତ କରୁଛୁ, ଦେଶ ସେବା କରୁଛନ୍ତି ଆଉ ଗର୍ବ କରିବୁନୁ। ଗତ 9 ତାରିଖରୁ ଛୁଟି ପାଇଁ ଆବେଦନ କରିଥିଲେ ନାରାୟଣ, କିନ୍ତୁ ତୁଷାରପାତ ପାଇଁ ସେ ସେଠାରୁ ବାହାରି ପାରିନଥିଲେ। ଏୟାରଲିଫ୍ଟ ପାଇଁ ନିଜର ବରିଷ୍ଠ ଅଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନାରାୟଣ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।